ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ କାହିଁକି ଦେଖେଇଲେ ସେଇଟା କଣ ସେଇଟା କାହିଁକି ଦେଖାହେଲା? ଠିକ ଅଛି କଣ ଚୋରର ମା ଭାଇ ଡିପ୍ରେସନ କାହିଁକି ଥିଲା ଆଉ ଭାଇ କାହିଁକି ଉଠେଇଲା? ହଁ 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 ଚୋରର ମୁହଁ ଟାଣ ବେଧେଇ ମାନଙ୍କର ମୁହଁ ଟାଣ ଯାହା କହିଲ ଶୁଣି ଥାଅ ସମସ୍ତେ ମିଡିଆ ବାଲା ଅଛି କି ଡାକ ମିଡିଆ ବାଲା ଫୋନ ଟିକେ ଖୋଲିବା ଅବିକା ତମ ଫୋନ ଟିକେ ଖୋଲିବା ଚୁପ୍ ନନସେନ୍ସ କଥାଟା ଠିକ କର ତମ ପୁଅ ମରିଛି ତମେ କାନ୍ଦିଆ ବଦଳରେ ପେସେଣ୍ଟ ଅଛି କଥା ବହୁତ ଫାଇଲ ତମ ଫୋନ ସାଗର ଇଜ୍ଜତ ପାଇଁ କିଛି କୁହା ଫୋନ ବି ଡିଲିଟ କରିବନି ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା ତମ ଫ୍ୟାମିଲି କେତେ ବଦମାସ ସବୁ ଭାଇର କାମ କରୁ ସବୁ କହିଦେବି ମିଡିଆ ହଉ ହଉ ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ କାହିଁକି ଦେଖେଇଲେ ସେଇଟା କଣ ସେଇଟା କାହିଁକି ଦେଖାହେଲା? ଠିକ ଅଛି କଣ ଚୋରର ମା ଭାଇ ଡିପ୍ରେସନ କାହିଁକି ଥିଲା ଆଉ ଭାଇ କାହିଁକି ଉଠେଇଲା? ହଁ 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 ଚୋରର ମୁହଁ ଟାଣ ବେଧେଇ ମାନଙ୍କର ମୁହଁ ଟାଣ ଯାହା କହିଲ ଶୁଣି ଥାଅ ସମସ୍ତେ ମିଡିଆ ବାଲା ଅଛି କି ଡାକ ମିଡିଆ ବାଲା ଫୋନ ଟିକେ ଖୋଲିବା ଅବିକା ତମ ଫୋନ ଟିକେ ଖୋଲିବା ଚୁପ୍ ନନସେନ୍ସ କଥାଟା ଠିକ କର ତମ ପୁଅ ମରିଛି ତମେ କାନ୍ଦିଆ ବଦଳରେ ପେସେଣ୍ଟ ଅଛି କଥା ବହୁତ ଫାଇଲ ତମ ଫୋନ ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା ଫୋନ ବି ଡିଲିଟ କରିବନି ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା ତମ ଫ୍ୟାମିଲି କେତେ ବଦମାସ ସବୁ ଭାଇର କାମ କରୁ ସବୁ କହିଦେବି ମିଡିଆ ହଉ ହଉ